ଧ୍ରୁବଉୱାଚ କହି ମଧୁରବାଣୀ ଜନନୀ ଗୋ ଶୁଣ ମୋତେ ତୁ ବାଳକ ପ୍ରାୟ କେବେ ହେନ ମଣ ପବିତ୍ର ମନୁବଂଶରେ ଜନ୍ମ ଯେ ମୋହର ଉତାନ ପାଦର ବୀର୍ଯ୍ୟ ତୋହର ଉଦର ତୁ ଯେ ବୋଲୁ ତପେ ସର୍ବ ସମ୍ପଦ କାରଣ ତେଣୁ କହୁଅଛି ତୁହି ସ୍ଥିର ମନେ ଶୁଣ ସଂସାର ଦୁର୍ଲଭ ପଦ ଯଦି ତପେ ପାଇଁ ନିର୍ଗମ ବନେ ସାଧିବଇ ମୁହିଁ ଏକମାତ୍ର ଆଜ୍ଞା ମୋତେ ଦିଅ ଶୁଦ୍ଧ ଚିତେ ଆଶୀର୍ବାଦ ଦିଅ ତପ ସାଧଇ ଯେମନ୍ତେ ଏମନ୍ତ ନିଷ୍ଠାର ବାଣୀ ଶୁଣି ପୁତ୍ର ମୁଖେ ସୁନୀତି କପାଳେ କର ଦେଇ ମନ ଦୁଃଖେ ଏମନ୍ତେ ଧ୍ରୁବର ବାଣୀ ଦୃଢ଼ ଗୁଣୀ ମାତା ପୁତ୍ର ମୁଖୁ ଚାହିଁ ମନେ କଲା ଗୁରୁ ଚିନ୍ତା ବୋଲଇ ମୋହର ଗର୍ଭୁ ଜାତ ଏ କୁମର ରାଜାର ଆତ୍ମା ସମୁତେ ଯେତେ ପରଖର କ୍ଷତ୍ରିୟ ସ୍ୱଭାବ ବହେ ଦୁର୍ଗମ ଚରିତ ତପବଳ ଶ୍ରବଣେନ୍ଦ୍ର ବିଲା ଅନ୍ତର୍ଗତ ତେଜ ବିରାଜଇ ଦେବେ ତପର ପରାଏ ଅବଶ୍ୟ ଗମିବ ତପେ ଜାଣିଲି ନିଶ୍ଚୟେ ଏ କେବେ ହେନ ରହିବ ମୋହର ବଚନେ ନ ଜାଣି ମୁଁ ଉପଦେଶ କହିଲି ଅଜ୍ଞାନେ ତାହାର ସୁନ୍ଦର ମୁଖ ନ ଦେଖି ସମ୍ମୁଖେ ନିମିଷ କୋଟିଏ ଯୁଗ ହୋଇବ ପ୍ରତ୍ୟକ୍ଷେ କି ବୁଦ୍ଧି ଉପାୟ କରି କେମନ୍ତେ ରଖିବି ଦୁର୍ଗମ ସଙ୍କଟୁ ଏବେ କେମନ୍ତେ ବଞ୍ଚିବି ଏମନ୍ତେ ବିଚାରି ସେଇ ପୁତ୍ରର ମୁଖ ଚାହିଁ କହଇ ସୁନୀତି ମନ ଦୁଃଖ ଖେଦ ବହି ଶୁଣ ପୁତ୍ର ସାବଧାନେ ମୋହର ବଚନ କେବଳ ଅଟୁ ତୁ ପୁତ୍ର ରାଜାର ନନ୍ଦନ ତୋତେ ଆଜ୍ଞା ଦେବାରେ ମୋହର ଶକ୍ତି ନାହିଁ ତୁ ତ ସପ୍ତବର୍ଷ ସୁକୁମାର ତୋର ଦେହି ତଥାପି କହିବି ଶୁଣ ସାବଧାନେ ଚିତେ ରାଜାର ଭୁବନେ ଅଛି ସପ୍ତନି ଆୟତେ ତାର ବାକ୍ୟ ନିର୍ଘାତେ ମୋହର ଚିତ୍ତ ଦହେ ଗିରିରୁ ସ୍ରବିଲା ପ୍ରାୟ ଅଶ୍ରୁଧାରା ବହେ ଏବେ ତୋର ବନ ଗତି ଶୁଣି ମୋର ମନ ଅଧିକେ ସ୍ରବଇ ଯେ ଲୋତକ ମୋ ନୟନ ନଦୀ ପ୍ରାୟ ବହେ ବାରି କେବେ ହେନ ରହେ କହ ପୁତ୍ର ଏବେ ମୁଇଁ କି କରିବି ଉପାଏ ସ୍ୱଭାବେ ମୁଁ ଏକ ପୁତ୍ର ରାଜର ଭବନେ ପ୍ରାଣ ଦେହ ଧରଇ ତୋହର ଦରଶନେ ମୋହର ତୁ ଅନ୍ଧକ୍ଷଷ୍ଟି ତୋର ପଛେ ଥାଇ ବାଡ଼ି ବନ୍ଧୁ ଗଲେ ଅନ୍ଧ କେମନ୍ତେ ବଞ୍ଚଇ ପୁତ୍ର ଜନ୍ମ ନୋଭିଲାରୁ ମୋର ମନେ ବ୍ୟଥା ତୋର ପ୍ରାପ୍ତି ଅର୍ଥେ କେତେ ପୂଜିଲି ଦେବତା ବୁଚ୍ଛ ଛାତ୍ରୟଣ ଉପାସିତ ବ୍ରହ୍ମ କଲି ସେ ତପ ସାଧନେ ପୁତ୍ର ତୋତେ ମୁଁ ପାଇଲି ତୋର ମୁଖ ଚନ୍ଦ୍ରୋଦୟ ଦେଖି ମୋର ମନ ସମୁଦ୍ରେ ତରଙ୍ଗ ପ୍ରାୟ ଉଲ୍ଲଳ ନୟନ ଆନନ୍ଦେ ପୟ ଯେ ପୁରେ ମୋର ବେନି ସ୍ତନ ଗଳିତ ହୁଅଇ ଦେଖି ତୋହର ବଦନ ତୋର ମୁଖ ନ ଦେଖି ମୋହର ଅଙ୍ଗ ତାପେ ତକ୍ଷଣ ଶୀତଳ ହୋଇ ମିଳିଲେ ସମୀପେ ମୋହର ହୃଦୟ ତୁ ନିଦ୍ରିତ ସ୍ତନ୍ୟପାନେ ଶସ୍ତ୍ର ଆରହିତ ଦୁର୍ଗଧନ ବୋଧି ଧୀର ବଦନେ ତୋହର ଶୀତଳ ବାକ୍ୟ କର୍ଣ୍ଣେ ଶୁଭେ ଯେବେ ତପସ୍ୱିନୀ ବାକ୍ୟ ତାପ ହୃଦୟ ନ ବାଧେ ବିଳମ୍ବ ତୋହର ନିଦ୍ରା ଦେଖି ମୋର ଚିତ୍ତ ପଦ୍ମ ଯେହ୍ନେ ଚାହୁଁ ଥାଉ ସୂର୍ଯ୍ୟର ପ୍ରଦୀପ୍ତ ବାଳକ ସଙ୍ଗେ କ୍ରୀଡ଼ା କରିବାର ଅର୍ଥେ ଗୃହରୁ ବାହାର ହୋଇ ମିଳୁ ଯେବେ ପଥେ ତୋହର ବିଳମ୍ବେ ହୃଦେ ବେନି ସ୍ତନ ମୋର ଉନ୍ମୁଖେ ଝରଇ ଯେହ୍ନେ ମେଘ ଜଳ ଧାର ତୁ ମୋର ତପସ୍ୟା ଅର୍ଥେ ଯେବେ ଯିବୁ ହଟେ ମୋର ପଞ୍ଚ ପ୍ରାଣ ଯେ ମିଳିବ କଣ୍ଠ ତଟେ ଅତି ତାପେ ତାପିବି ଯେ ତୋହର ଗମନେ ଏକାନ୍ତ କୁମରୀ ମଣି ଜନନୀ ବଚନେ ବିଷ୍ଣୁର ପୟରେ ହୃଦେ କରି ନମସ୍କାର ଏକାନ୍ତ କୁମର ମଣି ଜନନୀ ବଚନେ ବିଷ୍ଣୁର ପୟରେ ହୃଦେ କରି ନମସ୍କାର ମଙ୍ଗଳ ମୁହୂର୍ତ୍ତେ ଧ୍ରୁବ ହୋଇଲା ବାହାର
ଜନନୀର ମନ ଯେ ପୁତ୍ରର ପଛେ ଗଲା। ଚଳନ୍ତେ ରାଜର ପୁରେ କେହି ନ ଦେଖିଲା। ବାଳକ କାଳଦାବିତ୍ୟ ପ୍ରାୟ ପଥେ ଯନ୍ତେ। ଅନୁକୂଳ ପବନ କହିଲା ଅକସ୍ମାତେ। ପବନେ ଚରିତ ବନ ଲତା ତରୁଗଣ। ହସ୍ତ ପ୍ରସାରିଲା ପ୍ରାଣ କରନ୍ତି କଲ୍ୟାଣ। କାନନେ ପଶିଲେ ଧ୍ରୁବ ଗୋବିନ୍ଦ ସୁମରି। ଜନନୀ ଚରଣ ବେନେ ହୃଦଗତେ ଧରି। ଭୂମିକି ଅନାଇ ଯେ ଅନେକ ଦୂର ଗଲା। କହନ କାନନ ଗଜ ପଟ ନ ଜାଣିଲା। ନଭ କ୍ଷୀଣ ତୃଷିର ବାଧିତା ଦୁଃଖ ମନେ। ବୃକ୍ଷ ମୂଳେ ବସିଲା ଆଦିତ୍ୟ ଅବସାନେ। ବାଳକ ଭାବନ ମନେ ଦଶ ଦିଗ ଚାହିଁ। କାହାକୁ ପୁଛିବି ମୋର ସଙ୍ଗେ କେହି ନାହିଁ। ବେନି ଚକ୍ଷୁ ବୁଜି ସେ କୃଷ୍ଣକୁ ସୁମରି। ବଣଜନ୍ତୁ ଭୟେ ଧ୍ରୁବ ପୁଣିହୀନ ଅନାଇ। ତାର ପୂର୍ବ ତପ ବଳେ ସେ ଘୋର କାନନେ। ସାୟଂକାଳେ ସମୀପେ ମିଳିଲେ ମୁନି ମାନେ। ପର୍ବତ କାନନେ ଧ୍ରୁବ ଜନକ ଅଗ୍ନି ପଥେ। ବାଳ ବୃଦ୍ଧ ବନିତା ଦୁର୍ବଳ ବ୍ୟାଧିଗ୍ରସ୍ତ। ପୂର୍ବ ଭାଗ୍ୟ ଥିଲେ ପ୍ରାଣ ଦୁଃଖ ତରନ୍ତି। ଭାଗ୍ୟହୀନେ ଗୃହେ ଯନ୍ତ କରନ୍ତେ ମରନ୍ତି। ଦେଖ ତାର ଭାଗ୍ୟ ବଳ ସପ୍ତ ଋଷି ଗଣେ। ସମୀପେ ମିଳିଲେ ଆସି ଭୟଙ୍କର ବନେ। ରାଜାର କୁମର ଅବା କାହିଁ ବନବାସ। ଦ୍ରବ୍ୟର ଘଟ ନ ଦେଖି ଧର୍ମର ବିଶ୍ୱାସ। ଏଣୁ ନିଜ କର୍ମକୁ କରନ୍ତି ନମସ୍କାର। ଯାହାର ଉପରେ ନାହିଁ ପ୍ରଭୁ ଅଧିକାର। ଯାହାର ଯେ ଶୁଭ ପୁଣ୍ୟଫଳ ଥାଇ। ମନେ ନ କଳ୍ପିଲେ ଅକସ୍ମାତେ ସେ ମିଳଇ। ଭବିଷ୍ୟତ ଜନବନ୍ଧେ କରି ଆକର୍ଷଣ। ନାନା ସ୍ଥାନେ କରୁଥାଇ ଭବିଷ୍ୟ କାରଣ। ଶରୀର ସମ୍ପଦ ଚିତ୍ତେ ବିବିଧ ଚେଷ୍ଟିତ। ତେଜ ବଳ ଉଦ୍ୟମ ସେ ସଦାୟ ପ୍ରଥମ। ପୁଣ୍ୟ ବଳ ଥିଲା ସେ ସମସ୍ତ ଫଳ ପାଇ। ପୂର୍ବେ ନ ଅର୍ଜିଲେ ଲାଭ ନ ପାଇଟି କାହିଁ ନାହିଁ। ଚକ୍ଷୁମୂଳି ଚାହାନ୍ତେ ଦେଖିବ ମୁନିଗଣ। ତେଜ ବିରାଜ ଯେହ୍ନେ ସୂର୍ଯ୍ୟ କିରଣ। ଭାଗ୍ୟଜାତ ଆକ୍ରୋଶେ ମିଳିଲେ ସର୍ବମୁନି। ଲଲାଟେ ତିଳକ ଦଣ୍ଡ ପ୍ରାଣ କରେ ଘେନି। କୃଷ୍ଣାଜିନ ପରିଧାନ ପବିତ୍ର ଉତ୍ତରୀ। ଉର୍ମିଳ ଲୋଚନେ ଅକ୍ଷୁ ସୂତ୍ର ଦଣ୍ଡଧାରୀ। ଅକସ୍ମାତେ ମିଳିଲେ ଅଗାଧ ଅକ୍ଷରୀ ନିଧି। ଆଦିମାତା ଜାଣି ଆଜ୍ଞାନ ଶୁଣେ ଯେ ପ୍ରସିଦ୍ଧି। ଅମୃତ ବଚନ କି ବଦନେ କରସନ୍ତି। କ୍ଷୀର ଧିଲି ମଧ୍ୟ ଗ୍ରାସ ଦିଶନ୍ତି। ଏମନ୍ତ ମୁନି କି ଧ୍ରୁବ ସନ୍ନିଧିଲେ ଦେଖି। ସମ୍ଭ୍ରମ ଚିତ୍ତେ ଉଠିଲା ଆସନ ଉପେକ୍ଷି। କପାଳେ କରଶ ଫୁଟେ ଦେଇ ଦୃଢ଼ ମନେ। ମୁନିକି ପ୍ରଣାମ କରା ହରଷ ବଦନେ। ଆନନ୍ଦେ ମୁନିଙ୍କ ପାଦେ ଧ୍ରୁବ କର ଯୋଡ଼ି। କହଇ କୋମଳ ବାଣୀ ନିଜଇ ଆଚରି। ଉଦାର ପାଦ ବୀର୍ଯ୍ୟରେ ସୁନୀତି ଉଦରେ। ଶରୀର କହିଲି ମୁହିଁ ଏ ଭୋର କାନନେ। ସନାର୍ଥ ହୋଇଲେ ସର୍ବେ ତୁମ ଦରଶନେ। ନିର ଶରୀର ମୋର ଏଣେ କାର୍ଯ୍ୟ ନାହିଁ। ବିର୍ଥତ ହୋଇଲେ ନୃପ ସଂହାସନେ ମୁହିଁ। ପୂର୍ବେ କୋଟି ଜନ୍ମେ ମୁଁ ନ କହି ତପ ସାରି। ଏବେ କଲି ଚିତ୍ତ ନୃପ ସିଂହାସନ ବସି। ଏଣୁ ମୁଁ ନିରାଶ ଚିତ୍ତେ ପଶିଲି ବନସ୍ତେ। ସ୍ଥଇର ଭାବେ ମନ ନ ରହେ ଅନ୍ତର୍ଗତେ। ଏମନ୍ତ ଧ୍ରୁବର
ବାଣୀ ଶୁଣି ମୁନି ଗଣେ, ତାର ମୁଖ ଚାହିଁ ସେ କହନ୍ତି ଜଣେ ଜଣେ। ସ୍ୱଭାବେ ମଧୁରା କୃତି ଦେଖି ତା ବଦନ, ସୁଧାରୁ ଅଧିକ କହେ ମଧୁର ବଚନ। ଅତି ଦୟା ଚିତ୍ତେ ବସି ଧ୍ରୁବର ସମୀପେ, ଦୟା ଚିତ୍ତେ ମୁନିଏ ବୋଲନ୍ତି ଏକେ ଏକେ।